ପଣା ସଂକ୍ରାନ୍ତି ସେ ରଜ ଆଷାଢ଼ ମାସରେ ରଥ ଯାତ୍ରା ଲୋ ରଥ ହୁଏ ସଜବାଜ ହୁଏ ସଜବାଜ ହୁଏ ସଜବାଜ ହୁଏ ସଜବାଜ ଶ୍ରାବଣ ମାସରେ ରକ୍ଷା ବନ୍ଧନ ଲୋ ଭାଦ୍ରବେ କୃଷ୍ଣ ଜନ୍ମ ଆଶ୍ୱିନ ମାସରେ ଦଶହରା ସେ ନିର୍ମଳ ଶୋଭା ଗଗନ ବଉଳଲୋ ନିର୍ମଳ କାର୍ତ୍ତିକ ମାସରେ ଆସେ ଦୀପାବଳି ମାର୍ଗଶିରେ ମାଣବସା ପୌଷ ମାସରେ ଧନୁ ସଂକ୍ରାନ୍ତି ଲୋ ଓଡ଼ିଆ ଘରର ଓଷା ବଉଳଲୋ ଓଡ଼ିଆ ଘରର ଓଷା ମାଘ ମାସ